नमो भगवते वासुदेवाय। श्रीमद्भागवत दशम स्कंध सप्ततितम अध्याय। शुक उवाच एबे हो शुण कुरुवीर द्वारका पुरे हलधर सुहृद दर्शन सधे विजय ताल ध्वज रथे निज सेवक संग मेले मिलिले नंदर गोकुले रामर आगमन शुणी गोपाले गोपर तरुणी मिलिले रामर छामुरे मंगल द्रव्य घेनी करे आनंदे रोहिणी नंदन गोपंकु कले आलिंगन गोपी मिलिले भाव भरी रामचरण हृदय धरी शिरवदन चापी पाद छाड़िले चित्त मन खेद हरसे रेवती रमण बंदिले नंदर चरण जशोदा पाद तले पड़ी शोकवदने कर जोड़ी। हरि हरि बोल। नंद जशोदा सुख भोले रामंकु बसाइले कोले चिर विच्छेदे हृदय जाकी अश्रुपूरित बेनी आखि बदनु न स्फुरे वचन निबिड़े कले आलिंगन बोलंती शोक भर होई जगदीश्वर तुम्भे दुई निराश कल मोर घर मुएवे शरण तुम्भर गोपनगर वृद्ध जणे मिलिले राम सन्निधाने राम न मिले जणे जणे गोपाल वृद्धंक चरणे तुल्य बयस गोपजने संगे जे थिले वृंदावने रामंकु देखी स्नेह भरे कोल करंती सुख भोले स्नेह बंधने बंधु संगे राम जे थिले नाना रंगे निबिड़े भिड़ी कोल कले आनंद सागरे बुड़िले एमंते जणे जणे कोल करी बसिले कमेल क्षीर पायस मधुर से रामंकु भुंजाई हरसे विश्राम कराई गोपाळे बसी पुछंती एक मेले नेत्रे पूरित अश्रुजल पुछंती बंधुंक कुशल कृष्ण चरणे मन देई संभ्रमे न पारंती कही विषय सुख न जानती कृष्ण कुशल पचारती हे राम कमल लोचन कहतु जाऊ खेद मन कृष्ण जे गले मधुबन तार संगते आंभ मन बंदी होइला प्रेम भोले एबे न देखू चर्म डोले पुत्र कलत्र धन पाई आंभ स्मरण तार काहीं आंभर भाग्ये मोला कंस निश्चिंत हेला जदुवंश सकल रिपु बल मारी द्वारकापुरे विजे करी सुखे अछंती जदुनाथ
ଏଣୁଟି ଆମ୍ଭେ ଭାଗ୍ୟବନ୍ତ। ଗୋପୀଏ ରାମଙ୍କୁ ଅନାଇ ବୋଲନ୍ତି ସ୍ନେହ ଭର ହୋଇ, ହେ ରାମ କହ କୃଷ୍ଣ କଥା, ଯେଣେ ଛାଡ଼ିବ ମନୁବ୍ୟଥା। ଭଲେ କିଛନ୍ତି ପଦ୍ମନାଭ, ମଥୁରା ନାରୀଙ୍କ ବଲ୍ଲଭ। ମାତା ଯଶୋଦାନନ୍ଦ ପିତା, ଏହାଙ୍କୁ କରେ ଟିକି ଚିନ୍ତା। ଆମ୍ଭେ ତାହାଙ୍କୁ ଭଲେ ଜାଣି, ସୁହୃଦ ପଣେ ପରିମାଣି। ତାହାର ଅର୍ଥେ ଆମ୍ଭ ଦୁଃଖ, କହିବୁ ଶୁଣ ଚନ୍ଦ୍ରମୁଖ। ମାତା ପିୟର ଭାତୃଗଣ, ପତିତ ନୟ ଗୁରୁଜନ। ତାର ଆନନ୍ଦେ ଆମ୍ଭେ ଛାଡ଼ି, ନିରତେ ପ୍ରିୟ ଭାବେ ବୁଡ଼ି। ସକଳ ଛାଡ଼ି ତା ବିଶ୍ୱାସ, ହୋଇଲୁ କଲା ସେ ନିରାଶ। କ୍ଷଣକେ ଛାଡ଼ି ଆମ୍ଭ ଭାବ, ନିର୍ଦ୍ଦୟ ହୋଇଲେ ମାଧବ। ମଥୁରାପୁର ବଧୂଜନ, ମଧୁରେ କହନ୍ତି ବଚନ। କ୍ଷଣ ସୁହୃଦ କୂଟମତି, କେମନ୍ତେ ବିଶ୍ୱାସ କରନ୍ତି। ତାହାର ଆତ୍ମା ତାର ନୋହେ, ଭକତ ଜନ ତାକୁ ମୋହେ। କୃତଘ୍ନ ଭାବ ଦୁଷ୍ଟମତି, ମଥୁରା ନାରୀ ନ ଜାଣନ୍ତି। ତାହାର ବିଚିତ୍ର ବଚନ, ସସ୍ମିତ ଅନଙ୍ଗ ବର୍ଦ୍ଧନ। ଦେଖିଲେ ହୋଏ ମୋହଗତ, ଅନଙ୍ଗ ବାଣେ ଜଡ଼ି ଚିତ୍ତ। କେତେ କହିବୁ ତାର ଗୁଣ, ବୋଲନ୍ତି ସଖୀ ଜନେ ଶୁଣ। ତାହାର କଥା କିମ୍ପା କହ, ଶୁଣନ୍ତେ ଦହେ ପ୍ରାଣ ଦେହ। ଆମ୍ଭେ ଯେ ନାହୁଁ ତାର ସଙ୍ଗେ, ଏତେ ଦିବସ ନାନା ରଙ୍ଗେ। ସେ ଯେ ଆମ୍ଭର ସଙ୍ଗେ ନାହିଁ, କାଳ କି ଅଛି ସ୍ଥିର ହୋଇ। ହେମନ୍ତ ସ୍ନେହ ଭର ହୋଇ, କୃଷ୍ଣର ରୂପେ ମନ ଦେଇ। କୃଷ୍ଣର ହସିତ ବଦନ, ମୋହନ ଗଭୀର ବଚନ। କଟାକ୍ଷ ଦୃଷ୍ଟି ଚିତ୍ର ଗତି, ପ୍ରେମ ଆଲିଙ୍ଗନ ସୁରତି। କାନ୍ଦନ୍ତି କୃଷ୍ଣ ଭାବ ବହି, ଶଙ୍କର ଶଣ ତାହା ଚାହିଁ। କୃଷ୍ଣର ଯଶ କଥା ମାନ, କହି ତୋଷିଲେ ତାଙ୍କ ମନ। ନାନା ବିଶ୍ୱାସ ବାକ୍ୟେ ରାମ, ଗୋପୀଙ୍କ ଚିତ୍ତ କଲେ ସାମ। ସେ ରାମ ଗୋପୀଙ୍କ ବିଶ୍ୱାସ, ଗୋପେ ରହିଲେ ବେନିମାସ। ମଧୁମାଧବ ମାସ ବେନି, ଗୋପୀଙ୍କ ପ୍ରିୟ ଭାବ ଘେନି। ସେ ରାମ ଯୋଗ ମାୟା ବଳେ, ଗୋପ କାମିନୀ ସଙ୍ଗ ମେଳେ। ନିତ୍ୟ ରଜନୀ କାଳ ବେଳେ, ଗୋପ କାମିନୀ ସଙ୍ଗେ ଖେଳେ। ବିସ୍ତାରୀ ଯୋଗ ମାୟା ଗତି, ଯମୁନା କୂଳେ ଯଦୁପତି। ଚନ୍ଦ୍ର କିରଣ ବୃନ୍ଦାବନ, ସୁଗନ୍ଧ ବହଇ ପବନ। କାମିନୀ ଗଣ ମଧ୍ୟେ ବସି, ତାରା ମଣ୍ଡଳେ ଯେହ୍ନେ ଶଶୀ। ହେମନ୍ତେ ପରୀକ୍ଷିତ ଶୁଣ, ଜଳଧିପତି ଯେ ବରୁଣ। ବାରୁଣୀ ନାମେ ତା ନନ୍ଦିନୀ, ରାମର ପ୍ରିୟ ଭାବ ଘେନି। ବରୁଣ ବିଶ୍ୱାସ ବଚନେ, ବେଗେ ମିଳିଲା ବୃନ୍ଦାବନେ। ବୃକ୍ଷ କ୍ରୋଟରୁ ସୁଧା ରୂପେ, ବହିଲା ରାମର ସମୀପେ। ତାର ସୁଗନ୍ଧେ ବନବାସେ, ରାମ ମିଳିଲେ ଦେଖି ପାସେ। ଗୋପୀ ସହିତେ ବଳରାମ, ଆନନ୍ଦେ କଲେ ମଧୁପାନ। ବାରୁଣୀ ପାନେ ଭୋଳ ହୋଇ, ଗୋପୀଏ ରାମ ଯଶ ଗାଇ। ନାନା କୌତୁକେ ସେ କାନନେ, ରାମଙ୍କୁ ସେ ବିଶୁଦ୍ଧ ମନେ। ବୁଲନ୍ତି ରାମ ବୃକ୍ଷ ତଳେ, ବାରୁଣୀ ପାନେ ମତ୍ତ ଭୋଳେ। ମଧ୍ୟେ ମୁଦ୍ରିତ ବେନି ଆଖି, ମତ୍ତ କୁଞ୍ଜର ପ୍ରାୟ ଲକ୍ଷୀ। ଶୋଭିତ ଶ୍ରବଣେ କୁଣ୍ଡଳ, ହୃଦେ ଲମ୍ବଇ ବନମାଳ। ମୁଖ କମଳେ ମନ୍ଦହାସ, ଝାଳେ ଜଡ଼ିତ ନୀଳବାସ।
ରବି କିରଣ ଶ୍ରମ ପାଇ ବୋଲନ୍ତି ଯମୁନାକୁ ଚାହିଁ। ଆସ କାଳିନ୍ଦୀ ମୋର ପାସ ସକଳ ଶ୍ରମ କର ନାଶ। ତୋ ଜଳେ କରି ଅବଗାହ ଶ୍ରମ ନ ରହୁ ମୋର ଦେହ। ଯମୁନା ରାମ ବାଣୀ ଶୁଣି ମଦିରା ମତ୍ତ ପ୍ରାୟ ମଣି। ଅବଜ୍ଞା କରି ରାମ ବାଣୀ ତରଳେ ବହେ ତରଙ୍ଗିଣୀ। ତା ଦେଖି ରାମ କୋପ ଭରେ ତୀକ୍ଷ୍ଣ ଲଙ୍ଗଳ ଧରି କରେ। କାଳିନ୍ଦୀ ମଧ୍ୟେ ହଳସ୍ତାପି କୋପେ ବୋଲନ୍ତି ବିଶ୍ୱରୂପୀ। ରେ ପାପି ଏଡ଼େ ଗର୍ବ ତୋର ଅବଜ୍ଞା କଲୁ ବାକ୍ୟ ମୋର। ତୁ ମୋତେ କରୁ ଅବହେଳ ଆଜ ପାଇବୁ ପ୍ରତିଫଳ। ଲଙ୍ଗଳ ଅଗ୍ରେ ତୋତେ ଧରି କାଟିବି ଶତ ଖଣ୍ଡ କରି। ନିଶ୍ଚେ ମରିବୁ ଆଜ ତୁହି ଆଜ୍ଞା ଭାଙ୍ଗିଲୁ ଗର୍ବ ବହି। ଏମନ୍ତ ରାମ ବାକ୍ୟ ଶୁଣି ଭୟ ବୋଲଇ ତରଙ୍ଗିଣୀ। ଲହରୀ ବ୍ୟାଜେ ବେନି କରେ ମିଳିଲା ରାମର ପୟରେ। କମଳ ଉପହାର ମୁଖେ ରାମଙ୍କୁ ବୋଲେ ଭୟ ଦୁଃଖେ। ହେ ରାମ ରାମ ମହାଭୁଜ ମୁହିଁ ନ ଜାଣେ ତୋର ତେଜ। ତୋହର ଏକ ଅଂଶେ ମହି ମୁକୁଟ ଶିରେ ଅଛି ହୋଇ। ଜଗତପତି ମହିଧର ଭୋନାଥ ଶରଣ ମୁଁ ତୋର। ତୋର ମହିମା ଭଗବାନ ନ ଜାଣି କଲି ଅବଜ୍ଞାନ। ପଶିଲି ତୋହରେ ଶରଣ ସୁନ୍ଦର ଅଭୟ ଚରଣ। ତୁ ନାଥ ଭକତ ବତ୍ସଳ ଶରଣ ରଖ ଆଦି ମୂଳ। ଏମନ୍ତ ନଦୀ ବାକ୍ୟ ଶୁଣି ହଳ ସଂହରି ହଳ ପାଣି। ହରି ହରି ବୋଲ। ସକଳ ଗୋପ ନାରୀ ମେଳେ ପଶିଲେ ଯମୁନାର ଜଳେ। କରିଣି ଯୁଥେ ଗଜବର ଯେନେ ଦିଶଇ ମନୋହର। ନିଶ୍ଚିନ୍ତେ ଜଳ କ୍ରୀଡ଼ା ସାରି ନିର୍ମଳ ନୀଳ ବସ୍ତ୍ର ଘେନି। ତକ୍ଷଣେ ରବିର ନନ୍ଦିନୀ ନିର୍ମଳ ନୀଳ ବସ୍ତ୍ର ଘେନି। ରାମର କରେ ଦେଲାଣି ଭୂଷଣ ନାନା ରତ୍ନମଣି। ନୀଳକମଳ ମାଳ ଗଳେ ଦେଇ ନମିଲା ପାଦ ତଳେ। ନୀଳବସନ ଅନୁପମ ଆନନ୍ଦେ ପିନ୍ଧି ବଳରାମ। ଭୂଷଣ ନାନା ରତ୍ନକୂଳ ହୃଦେ ଲମ୍ବାଇ ବନମାଳ। ଗନ୍ଧ ଚନ୍ଦନ ଲେପି ଦେହେ ଦିଶିଲେ ଇନ୍ଦ୍ର ହସ୍ତି ପ୍ରାୟେ। ଶୁଣ ହେ ଅଭିମନ୍ୟୁ ସୁତ ଯମୁନା କୂଳେ ରାମକୃତ୍ୟ। ଅଦ୍ୟାପି ବୃନ୍ଦାବନ ଦେଶେ ଯମୁନା ବକ୍ରେ ବହି ଆସେ। ଅନନ୍ତ ବଳି ବଳରାମ ତାର ଚରିତ ଅନୁପମ। ଯମୁନା ତଟେ ବୃନ୍ଦାବନେ ଏବେ ତୁ ଶୁଣ ସାବଧାନେ। ହେମନ୍ତ କରି କ୍ରୀଡ଼ାରସ ରାମ ରହିଲେ ବେନି ମାସ। ଯେତେ ରଜନୀ ବେନି ମାସେ ଗୋପୀଏ ବୃନ୍ଦାବନ ଦେଶେ। ରାମର ପ୍ରିୟ ଭାବେ ମିଶି ଜାଣନ୍ତି ଗଲା ଏକ ନିଶି। ସେ ରାମ ପାଦ ପଦ୍ମ ତଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ଅନନ୍ତ ଚରିତ ଅମୃତ କହିବି ପ୍ରଜଗନ୍ନାଥ। ଭାବେ ଅନନ୍ତ ଚରିତ ଅମୃତ ଭାବେ କହିବି ପ୍ରଜଗନ୍ନାଥ। ହରି ହରି ବୋଲ। इति श्रीमद्भागवते महापुराणे पारमहंस्यां संहितायां दशमस्कन्धे उत्तरार्धे बलदेव विजये जमुनाकर्षणं नाम सप्ततितमोऽध्याय।